क्रूर ହେଉଛି क्रूड ऑयल ସେଥିପାଇଁ ବଢ଼ୁଛି ଦର ବଢ଼ୁଛି ପେଟ୍ରୋଲ ଦର ବଢ଼ୁଛି ଡିଜେଲ ଦର ଏବଂ ଆଜି ପୁଣି କେନ୍ଦ୍ର ସରକାର ବଢ଼େଇଛନ୍ତି ଘରୋଇ ଗ୍ୟାସ୍ ଦର। ଦେଶର 26ଟି ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଦେଶର 6ଟି ରାଜ୍ୟରେ ଡିଜେଲ ଦର 100 ଟଙ୍କା ପାର କରିଛି। ଆଜି କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଦରରେ ପୁଣି ଥରେ ବୃଦ୍ଧି କରିଛନ୍ତି। ଗତ 2 ମାସ ମଧ୍ୟରେ ଏହାକୁ ମିଶାଇ 4 ଥର କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଦରରେ ବୃଦ୍ଧି କରିଛନ୍ତି। କେବଳ ସେତିକି ନୁହେଁ, ଏହି ବର୍ଷ ଅର୍ଥାତ୍ 1 ଜାନୁଆରୀ 2021 ପରଠାରୁ କେନ୍ଦ୍ର ସରକାର ଗ୍ୟାସ୍ ଦରରେ 205 ଟଙ୍କା ବୃଦ୍ଧି କରିଛନ୍ତି। ପେଟ୍ରୋଲ ଦରରେ 19 ଟଙ୍କା 3 ପଇସା ବୃଦ୍ଧି କରିଛନ୍ତି ଏବଂ ଡିଜେଲ ଦରରେ 17 ଟଙ୍କା 36 ପଇସା ବୃଦ୍ଧି କରିଛନ୍ତି। ଏଥିପାଇଁ ମୁଖ୍ୟତଃ ଭାବରେ କେନ୍ଦ୍ର ସରକାର ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତେଲ ଦରର ବୃଦ୍ଧିକୁ ଅର୍ଥାତ୍ କ୍ରୁଡ୍ ଅଏଲ୍ର ବୃଦ୍ଧିକୁ ଦାୟୀ କରିଛନ୍ତି। ଆମମାନେ ଜାଣିଛନ୍ତି ଅଶୋଧିତ ତେଲ ଅର୍ଥାତ୍ କ୍ରୁଡ୍ ଅଏଲ୍ର ଦର ବଢ଼ିଲେ ସାଧାରଣତଃ ଦେଶରେ ତୈଳ ପଦାର୍ଥର ଦର ବୃଦ୍ଧି ପାଇବାରେ ଲାଗିଥାଏ। ସେଥିପାଇଁ ମୁଁ ଆରମ୍ଭରୁ କହିଲି କ୍ରୁର ହେଉଛି କ୍ରୁଡ୍, କିନ୍ତୁ ସତରେ କ'ଣ କ୍ରୁର ହେଉଛି କ୍ରୁଡ୍? ନା କ୍ରୁର ହେଉଛନ୍ତି ସରକାର। ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ସାଧାରଣ ଲୋକମାନେ କିପରି ଆରାମରେ ନହେଲେ ବି ଗୋଟେ ପ୍ରକାର ନିଶ୍ଚିନ୍ତରେ ଜୀବନଯାପନ କରିବେ। ସେମାନଙ୍କୁ ଜୀବନଯାପନ କରିବା ପାଇଁ କଷ୍ଟର ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। 2 ବର୍ଷ ହେଲା ବନ୍ଧୁ ଆମମାନେ ମହାମାରୀକୁ ଭୋଗିଛନ୍ତି। ମହାମାରୀ ପାଇଁ ଲକ୍ଷ ଲକ୍ଷ ଲୋକ ନିଜର ଜୀବିକା ହରାଇଛନ୍ତି। କାମଧନ୍ଦା ନାହିଁ, ରୋଜଗାର ନାହିଁ। ଲୋକମାନେ ନିଜର ଗୋଟେ ପ୍ରାଇଭେଟ୍ ଏଜେନ୍ସିର ପରିସଂଖ୍ୟାନରୁ ଜଣାପଡ଼ିଛି କି ଲୋକମାନେ ଅତ୍ୟଧିକ ପରିମାଣରେ ଋଣ କରୁଛନ୍ତି। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଋଣ କରୁଛନ୍ତି, ନିଜର ଅନ୍ୟାନ୍ୟ ଖର୍ଚ୍ଚ, ନିଜର ସ୍ୱାସ୍ଥ୍ୟଗତ ଖର୍ଚ୍ଚକୁ ସାମ୍ନା କରିବା ପାଇଁ ଋଣ କରୁଛନ୍ତି। ଏ ପରିସ୍ଥିତିରେ ବାରମ୍ବାର ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ବଢ଼ିଥିବାରେ ଲାଗିଛି। କିପରି ବଞ୍ଚିବେ ଜଣେ ସାଧାରଣ ଲୋକ? ଉଜ୍ଜ୍ୱଳା ଯୋଜନା ଗତକାଲି ସରକାରୀ ପରିସଂଖ୍ୟାନ ଅନୁଯାୟୀ ଉଜ୍ଜ୍ୱଳା ହିତାଧିକାରୀମାନେ ବର୍ଷକୁ ମାତ୍ର 3ଟି ଗ୍ୟାସ୍ ଉଠାଇଛନ୍ତି। 2020-21, 2019-20, 2018-19 ଏବଂ 2021-22ର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପରିସଂଖ୍ୟାନ ଅନୁଯାୟୀ ଉଜ୍ଜ୍ୱଳା ହିତାଧିକାରୀମାନେ ବାର୍ଷିକ 3ରୁ ସାମାନ୍ୟ ଅଧିକା ଗ୍ୟାସ୍ ଉଠାଇଛନ୍ତି। ଏଇ ଯେଉଁ ସାମାନ୍ୟ ଅଧିକାଟା ତାହା ହେଉଛି ଗତ ବର୍ଷ କେନ୍ଦ୍ର ସରକାର ମାଗଣାରେ 3ଟି ଗ୍ୟାସ୍ ଦେଇଥିଲେ ବୋଲି। କାହିଁକି ଅଧିକା ଉଠାଇ ପାରିନାହାନ୍ତି? ଅତ୍ୟଧିକ ଦର। ସେମାନେ ପାରମ୍ପରିକ ଜାଳେଣୀ ଉପରେ ପସନ୍ଦ କରୁଛନ୍ତି, ଯେପରିକି କାଠ, ଗୋବର ଘଷି, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଭରିବା ପାଇଁ ସେମାନଙ୍କ ନିକଟରେ ଅର୍ଥ ନାହିଁ କିମ୍ବା ଅତ୍ୟଧିକ ଦର ଯୋଗୁଁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତାହେଲେ ଏପରି ସ୍ଥଳେ ସରକାରଙ୍କର କ'ଣ ହେବା ଉଚିତ? ସାଧାରଣ ଲୋକମାନେ ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ, ଯେଉଁ ସରକାରଙ୍କୁ ପରିବର୍ତ୍ତନ କରିଥିଲେ, ଯେ ସରକାର ଆସିଲେ ଆମକୁ ଆମର ଲୋକ କଲ୍ୟାଣମୂଳକ କାର୍ଯ୍ୟ ହେବ, ଆମକୁ ଅତ୍ୟଧିକ ଦର ଦେବା ପାଇଁ ପଡ଼ିବ ନାହିଁ, ଆମକୁ ଡିଜେଲ ପେଟ୍ରୋଲରେ ଅଧିକା ଦର ଦେବାକୁ ପଡ଼ିବ ନାହିଁ, ଡିଜେଲ ପେଟ୍ରୋଲ ଦର ଶସ୍ତା ହେବ, ଜିନିଷପତ୍ରର ଦାମ ଶସ୍ତା ହେବ, ସାମଗ୍ରୀର ଦାମ ଶସ୍ତା ହେବ। କିନ୍ତୁ ହେଉଛି କ'ଣ? ପେଟ୍ରୋଲ ଜନିତ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଉପରେ ଦର ବୃଦ୍ଧି ମାଡ଼ ହେଉଛି। ଆଜି ବିଜୁଳି ସଙ୍କଟ ଦେଖାଗଲାଣି। ଲୋକମାନଙ୍କୁ ବିଜୁଳି ପାଇଁ ଅତ୍ୟଧିକ ଦରଦାମ ଦେବା ପାଇଁ ପଡ଼ିବ। ଗତକାଲି ଶକ୍ତିମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି କି ଧାନବାଦରେ ଅତ୍ୟଧିକ ବର୍ଷା ହେବା ଯୋଗୁଁ ପରିବହନ ବାଧାପ୍ରାପ୍ତ ହୋଇଛି। ସେଥିପାଇଁ ବିଜୁଳି ଉତ୍ପାଦନ ୟୁନିଟ୍ ନିକଟରେ କୋଇଲା ପହଞ୍ଚି ପାରୁନି। ବିଜୁଳି ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଅତ୍ୟଧିକ ବର୍ଷା ଯୋଗୁଁ ପରିବହନ ବାଧାପ୍ରାପ୍ତ ହେବା ଫଳରେ ଲୋକମାନଙ୍କ ନିକଟରେ ଅନ୍ୟାନ୍ୟ ଜିନିଷ ବି ପହଞ୍ଚି ପାରୁନଥିବ। ଦରଦାମ ବୃଦ୍ଧି ପାଇବା ସ୍ୱାଭାବିକ କଥା। ଏହା ସତ୍ତ୍ୱେ ମଧ୍ୟ ସରକାର ଆଜି ପୁଣି ଥରେ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ସରକାର ଏଥିପାଇଁ ମାଗଣା ରାସନର ଦାହି ଦେଉଛନ୍ତି, ମାଗଣା ଟିକାର ଦାହି ଦେଉଛନ୍ତି। କିନ୍ତୁ ମାଗଣା ଟିକା ଦେବା ସରକାରଙ୍କର ଗୋଟେ ନୈତିକ କର୍ତ୍ତବ୍ୟ। ମହାମାରୀ ଏକ ଜାତୀୟ ବିପତ୍ତି। ଏହି ବିପତ୍ତିକୁ ସାମ୍ନା କରିବା ପାଇଁ ଯୁଗେ ଯୁଗେ ଟିକା ସରକାରମାନେ ମାଗଣାରେ ଦେଇଥାନ୍ତି। ତ ସରକାର ମାଗଣାରେ ଦେବା ପାଇଁ ବାଧ୍ୟ। ଏଥିରେ ସେପରି କିଛି ନୂଆ କଥା ନାହିଁ। କିନ୍ତୁ ତା ପରିବର୍ତ୍ତେ ଆମେ କାହିଁକି ଅଯଥାରେ ସରକାର ଖଜଣାକୁ ଟ୍ୟାକ୍ସରେ ଭରିବା ପାଇଁ ଯିବୁ?
यार कौन उत्तर ना गरीब लोकों पाखरे कौन प्रश्नर उत्तर न थाए गरीब लोक सरकार उत्तर देवाई बाध्य नुहति क्रूर क्रूड ऑयल नुहे क्रूर होउचंदी सरकार।